ବାଲିଯାତ୍ରା ଶେଷ ଦିନରେ ଦେଖିବାକୁ ମିଳୁଛି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଦର୍ଶକ ଏନ୍ଜୟ କରୁଛନ୍ତି ଏବଂ ନାଚ ଗୀତ ଭିତରେ ଆଜି ଶେଷ ହେଉଛି ବାଲିଯାତ୍ରା ନିଷ୍ପତା ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଇବି। ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ଇଏ ରହିଛି ଷ୍ଟେଜ୍ରେ। ଅଭିଜିତ ମଜୁମଦାର ନାଇଟ୍ ରହିଛି, ତା ସହିତ କୁଲଦୀପ ପଟ୍ଟନାୟକ ମଧ୍ୟ ରହିଛନ୍ତି। ତ ଯେଉଁ ନାଚ ଦେଖିପାରୁଥିବେ ତଳେ ଷ୍ଟେଜ୍ ତଳେ ବା ଗ୍ୟାଲେରୀ ବାହାରେ ଯେଉଁ ଦର୍ଶକ ରହିଛନ୍ତି ସେମାନେ ବେଶ୍ ଏନ୍ଜୟ କରୁଛନ୍ତି। ଯେହେତୁ ଆଜି ବାଲିଯାତ୍ରା ଶେଷ ରହିଛି, ଇଏ ତା'ର ଦୃଶ୍ୟ ଏବଂ ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ଭିତରେ ଆଜି ଶେଷ ହେଉଛି ବାଲିଯାତ୍ରା। ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ସେ ଭାବରେ କିଛି ଲୋକମାନେ ଆମେ ପ୍ରତିକ୍ରିୟା ନେବା କି ଏନ୍ଜୟ କିଭଳି କରୁଛନ୍ତି ଅଭିଜିତ ମଜୁମଦାରଙ୍କ ଗୀତରେ। ସେ ଭାବରେ କେତେ ଏନ୍ଜୟ କରୁଛି ଆଜି ବାଲିଯାତ୍ରା ଶେଷ ଭାଇ ଟୋଟାଲ ପୁରା ଏନ୍ଜୟ ଲାଷ୍ଟ ବାଲିଯାତ୍ରା କଟକ ଆମ ଟୋଲା ଗୋଗା ଭାଇ ଭାବରେ ସମସ୍ତେ ଏନ୍ଜୟ କରୁଛନ୍ତି। ଷ୍ଟେଜ୍ ଉପରେ ଗୋଟେ ପରେ ଗୋଟେ ହିଟ୍ ଗୀତ ଚାଲିଛି, ତା ଭିତରେ ଏନ୍ଜୟ ମଧ୍ୟ କରୁଛି। କିଛି ପ୍ରତିକ୍ରିୟା ନେବା କେତେ ଏନ୍ଜୟ କରୁଛୁ ଆଜି ଶେଷ ଟୋଟାଲ ଆଜି ଲାଷ୍ଟ ବାଲିଯାତ୍ରା ଆଜି ଟୋଟାଲ କିଛି ମାନିବ ମ୍ୟାଡ଼ାମ ଆଜି ବାଲିଯାତ୍ରା ଶେଷ ହେଉଛି ଆଜ୍ଞା, ମନ ଦୁଃଖ ନିଶ୍ଚିତ ଆଜି ଶେଷ ହେଉଛି। ଆଉ ଗୋଟେ ଆପଣ ଏନ୍ଜୟ କରୁଛନ୍ତି ବାଲିଯାତ୍ରା ଶେଷ ହେଉଛି ଯେତେବେଳେ କିଛି ନାହିଁ ବଢ଼ିଆ ଲାଗୁଛି ବାଲିଯାତ୍ରା ବଢ଼ିଆ ଲାଗୁଛି ବହୁତ ଏନ୍ଜୟ ବି କରୁଛୁ ବହୁତ ବଢ଼ିଆ ସେ ହେଇଛି ବହୁତ ଲାଷ୍ଟ ଆଜି ପୁଣି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଆଜ୍ଞା ହଁ କରିବା ପ୍ରତିକ୍ରିୟା ରଖୁଥିଲେ। ଯେହେତୁ ଆଜି ଶେଷ ହେଉଛି ତେଣୁ ସମସ୍ତେ ଏନ୍ଜୟ କରୁଛନ୍ତି, ଶେଷ ହେଉଛି ତେଣୁ ଲୋକଙ୍କ ଭିତରେ ଉତ୍କଣ୍ଠା କମି ନାହିଁ। ଆଜି ଯଦି ବା ଦଶ ଦିନ ଚାଲି ଦଶ ଦିନରେ ସରୁଛି, ତଥାପି ଲୋକ ଭିତରେ ଉତ୍ସାହ ରହିଛି ଏବଂ ଉତ୍ସାହ ଆଜି ଶେଷ ହେଉଛି। ସତେଜ ସକାଳରେ ଖବର କାଗଜର ତାଜା ଖବର ଗରମ ଚା ସହ ମଧୁର ଆଳାପ ଖବର ଉପରେ ଆପଣଙ୍କ ମତ ମନ୍ତବ୍ୟ ଆମ କାର୍ଯ୍ୟକ୍ରମ ଚା ଖଟିରୁ ଖବର କାଗଜ ପ୍ରତିଦିନ ସକାଳ 8ଟାରେ ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର।